ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପବିତ୍ର ଶିବରାତ୍ରି। ଆଜି ସେଥିପାଇଁ ଆମେ ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ମୋର ଯେହେତୁ ଓଷା, ଆଜି ହୁଏତ ସମସ୍ତେ ଓଷା କରିଥିବେ। ମୋ ଶାଶୁ ମୋ ପାଇଁ ଭୋଗରାଗ ସବୁ ରେଡ଼ି କରି ରଖିଛନ୍ତି, ଦେଉଛନ୍ତି ନଡ଼ିଆ, କଦଳୀ, ସବୁ ଭୋଗରାଗ ସଜାଡ଼ିକି। ଥାଳିରେ ନେଇକି ଯାଇପାରିବ। ତସଲା ଥିଲା ଭଲ ନା, ଏତିକି ତା ଯାହା ଫଳ ହେଲେ ତା ଉପରେ ଥୋଇକି ଆଜି ନେଇଯାଇଥାନ୍ତ। ପ୍ରାୟ ସମସ୍ତେ ଓଷା କରିଥିବେ। ବହୁତ ପୁଅ ଝିଅମାନେ ଓଷା କରନ୍ତି। ସମସ୍ତେ ଓଡ଼ିଶାବାସୀ ପ୍ରାୟ ସମସ୍ତେ ଓଷା କରନ୍ତି। ମୋ ସ୍ୱାମୀ ମୁଁ ବାହାରିଲୁ ମନ୍ଦିର ଯିବା ପାଇଁ। ସେ ବି ପୁରା ରେଡ଼ି ହେଇଗଲେଣି, ଗାଡ଼ି କାଢ଼ୁଛନ୍ତି ଯିବା ପାଇଁ। ଗାଡ଼ି ଭିତରେ କିଛି ଜିନିଷପତ୍ର ରଖୁଛନ୍ତି ନେଇକି ଯିବା ପାଇଁ ମନ୍ଦିର। ସେ ବି ଓଷା କରିଛନ୍ତି, ମୋ ସ୍ୱାମୀ ବି ଓଷା କରିଛନ୍ତି। ଆମେ ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଇଏ ଆମ ସାହି ମନ୍ଦିର। ଆମ ସାଇ ମନ୍ଦିର, ଯେଉଁମାନେ ସାହିର ହେଇଥିବେ, ସେମାନେ ଜାଣିପାରୁଥିବେ ଆମ ମନ୍ଦିରକୁ। ମୋର ଜଣେ ନଣନ୍ଦ ଦେଖା ହେଲେ ମନ୍ଦିରରେ ଭୋଗ କିଣିଲା ବେଳେ। ଭୋଗ, କିଛି ଭୋଗ ମୁଁ ଘରୁ ନେଇ ଆସିଥିଲି, ଆଉ କିଛି ଭୋଗ ମୋର ମନ୍ଦିରରୁ କିଣିବାର ଥିଲା। ମନ୍ଦିରରୁ କିଣିକି ଦୀପ କିଣୁଥିଲି। ତାକୁ କିଣି ସାରିକି ଚାଲିଲି ମନ୍ଦିରକୁ। ମନ୍ଦିରରେ ଏବେ ବହୁତ ଭିଡ଼, ଯେହେତୁ ଆଜି ମହାଶିବରାତ୍ରି। ସମସ୍ତେ ପ୍ରାୟ ଓଷା କରିଥାନ୍ତି। କିଏ ନିର୍ଜଳା ବ୍ରତ କରିଥାନ୍ତି, କିଏ କିଛି ଖାଇ ପିଇକି କରିଥାନ୍ତି, କିନ୍ତୁ ମୁଁ ମୋର ନିର୍ଜଳା ବ୍ରତ କରିଥାଏ। ବହୁତ ଛୋଟରୁ ଏଇ ବ୍ରତ କରି ଆସୁଛି। ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦୀପ ଜାଳି ଠାକୁରଙ୍କୁ ସୁମରଣ କରୁଥିଲି, ପ୍ରଭୁ, ସମସ୍ତଙ୍କ ଦେହ ଭଲ ରଖ, ସମସ୍ତଙ୍କୁ ମଙ୍ଗଳ କର ପ୍ରଭୁ। ଫାଇନାଲି ମନ୍ଦିର ପୂଜା ସାରି ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ ଘରକୁ ଯିବା ପାଇଁ। ସେ ବି ପୂଜା ସାରି ଦେଇଥିଲେ। ଆମେ ଘରକୁ ଚାଲିଲୁ ଏବେ। ଘରକୁ ଆସିଲା ପରେ ପୁଅର ଫୋନ୍ ଆସିଲା କି ମମି, ଟ୍ୟୁସନ୍ ସରିଗଲାଣି, ଆସ ମୋତେ ନେଇଯିବ। ତାକୁ ନେବାକୁ ଆସିଲା ବେଳକୁ ଗାଡ଼ି ଥୋଇ ଦେଇକି ସେ ବାବୁ ବସିଛନ୍ତି ଗାଡ଼ିରେ। ତାର ଟିକେ ଇଚ୍ଛା, ମୁଁ ଟିକେ ଗାଡ଼ି ଚଲେଇବି। ଆଉ ଛୋଟ ପିଲା ଯେହେତୁ, ମୁଁ ତାକୁ ଦିଏନି, କାରଣ ଆମର ନିୟମ ଅଛି, 18 ବର୍ଷ ପୂର୍ବରୁ କୌଣସି ପିଲା ଗାଡ଼ି ଚଲେଇ ପାରିବେନି। ସେଥିପାଇଁ ମୁଁ ତାକୁ ଦିଏନି ଗାଡ଼ି। ମୁଁ ଭାବିଲି କି ରାତିରେ ବହୁତ ଟାୟାର୍ଡ଼ ଲାଗିବ, ନାଇଁ, ଜଲ୍ଦି ଟିକେ ରୋଷେଇ ସାରିଦେବି, ତାପରେ ଯିବା ମନ୍ଦିର। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରୁଛି। ଫଟାଫଟ ଜଲ୍ଦି ରୋଷେଇ ସାରି ମୁଁ ଆଉ ମୋ ସ୍ୱାମୀ ବାହାରିଲୁ ମନ୍ଦିର ଯିବା ପାଇଁ, କାରଣ ମୋର ଅଭ୍ୟାସ, ମୁଁ ପ୍ରତିବର୍ଷ ସକାଳେ ମନ୍ଦିର ଯାଏ ଆଉ ସନ୍ଧ୍ୟାବେଳେ ଆଉ ଗୋଟେ କେଉଁ ମନ୍ଦିରକୁ ଯାଏ। ଆଜି ଆମେ ବାହାରିଲୁ, ଭାବିଲୁ କେଉଁ ମନ୍ଦିର ଯିବୁ, କେଉଁ ମନ୍ଦିର ଯିବୁ। ଗଲାବେଳକୁ ଖାନନଗର ପାଖରେ ଦେଖିଲୁ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଯେହେତୁ ମୋ ଘର ପାଖର ମନ୍ଦିର, କିନ୍ତୁ ମୁଁ କେବେ ଦେଖିନଥିଲି। ଆଜି ଯାଉଛି, ଭଲ ମନ୍ଦିର, ସୁନ୍ଦର ମନ୍ଦିରଟିଏ। ଆସନ୍ତୁ, ଆପଣମାନେ ଦେଖିବେ ମନ୍ଦିର। ଆପଣମାନେ ବି ଯେଉଁମାନେ ଜାଣିଥିବେ, ମୁଁ ତ ମୋ ପାଇଁ ତ ନୂଆ। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ତା ପ୍ରାଙ୍ଗଣ ବି ବହୁତ ସୁନ୍ଦର ହେଇଛି। ବସିଛନ୍ତି ମନ୍ଦିର ଦର୍ଶନ କରିବାକୁ ଯିବା। ସୁନ୍ଦର ସଜା ହେଇଛି ଆଉ ମନ୍ଦିର ଏତେ ସୁନ୍ଦର ଲାଗୁଛି, ମୁଁ କେବେ ବି ଦେଖିନଥିଲି ମନ୍ଦିର, ମୋ ଘର ପାଖରେ ଥାଇକି ମଧ୍ୟ। ଠାକୁରଙ୍କୁ ଏତେ ସୁନ୍ଦର ସଜେଇଛନ୍ତି ଭିତରେ। ଲିଙ୍ଗ ଏତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ପୂଜା ବି ମନର ମଧ୍ୟ ରେଡ଼ି ଅଛି ଠାକୁରଙ୍କ ପାଇଁ। ବହୁତ ସୁନ୍ଦର ଲାଗୁଛି। ଜଳାଶୟ ହେଇଛି, ଲୋକମାନେ ଦେଖନ୍ତୁ ଠାକୁରଙ୍କୁ। ଏଇ ମନ୍ଦିରଟି, ତା ନାଁ ହେଉଛି ଆଖଣ୍ଡଳମଣି ମନ୍ଦିର। ବହୁତ ସୁନ୍ଦର ହେଇଛି। ସବୁ ଲୋକମାନେ ବସିଛନ୍ତି, ସ୍ତ୍ରୀ ଲୋକମାନେ, ଝିଅମାନେ, ମହାଦୀପ ଉଠିବ ବୋଲି। ଏଠାରେ ଫୁଲରେ ଲେଖା ହେଇଛି ଓମ୍ ନମଃ ଶିବାୟ। ଏତେ ସୁନ୍ଦର ସାଇଜରେ ଲେଖା ହେଇଛି, ଯେମିତି ଲାଗୁଛି ଗୋଟେ କ'ଣ ଛବି ଅଙ୍କା ହେଇଛି କଲରରେ, କିନ୍ତୁ ଆକ୍ଚୁଆଲି ଏଇଟା ଫୁଲରେ ହିଁ କରାହେଇଛି। ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ବି ଏଇ ପୂଜା କରୁଥିବେ। ଇଏ ଦେଖନ୍ତୁ ଜଣଙ୍କୁ, ସେ ଜଣେ ବ୍ୟକ୍ତି ଗୋଟେ ଶିବଙ୍କର ବେଶ ହେଇକି ବସିଛନ୍ତି ମହାଦେବଙ୍କର। କେତେ ସୁନ୍ଦର ଲାଗୁଛନ୍ତି। ଆଉ ମନ୍ଦିରର ପ୍ରାଙ୍ଗଣଟି ଚାରିପଟରୁ ଏତେ ସୁନ୍ଦର, ମୁଁ କେମିତି କେଜାଣି ଦେଖିନଥିଲି। ଆଜି ପୂଜା ସାରିକି ଆସିଲୁ, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ଏବେ ଖାଇବା ଖାଇନେଲି। ଯଦି ମୋ ଭିଡ଼ିଓଟି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଇକ୍, ଲାଗୁଥିବ, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।